ସାଙ୍ଗମାନେ ଆଜି ଟିକେ ଇଚ୍ଛା ହେଲା ଟିକେ ବାହାରକୁ ଯିବା ପାଇଁ ଭାବିଲେ ଚାଲ ବାହାରେ ଟିକେ ଆଜି ଖାଇବା ସେଥିପାଇଁ ରାତିରେ ଖାଇବାଟା ଟିକେ ଆଜି ହୋଟେଲରେ ଖାଇବା ପାଇଁ ହେଲା ଆଜି ଟିକେ ବନେଇଥିଲେ ଟିକେ ପନିର ଟିକ୍କା ମଗାଇ ଦେଇଥିଲେ ହଜବେଣ୍ଡ ତାର ବସିକି କଣ୍ଟା ଚାମଚରେ ଖାଉଛନ୍ତି ମୋତେ କହୁଛନ୍ତି ତୁମେ ବି ଟେଷ୍ଟ କର କଣ୍ଟା ଚାମଚରେ ଖାଅ ମୁଁ କହିଲି ଆରେ କ'ଣ କଣ୍ଟା ଚାମଚରେ ଖାଇବୁ ହାତରେ ଖାଇବା ଯେ କେତେ ଯେ ଆନନ୍ଦ କଣ୍ଟା ଚାମଚରେ କ'ଣ ସେମିତି ଆନନ୍ଦ ଅଛି ମୁଁ ତ ଜମା କଣ୍ଟା ଚାମଚରେ ଖାଇଲି ନାହିଁ ମୁଁ କହିଲି ହାତରେ ତୁମେ ଖାଅ ଦେଖିବ ବହୁତ ଟେଷ୍ଟ ଲାଗେ କହିଲେ ସାଙ୍ଗମାନେ ହାତରେ ଖାଇଲେ ସେ ଯେଉଁ ଅମୃତ ଅଛି କଣ୍ଟା ଚାମଚରେ କ'ଣ ସେମିତି ଅମୃତ ଅଛି ସାନ୍ଭି ପାଇଁ ଗୋଟେ ମିଲ୍କ ସେକ୍ ମଗାଇଥିଲୁ ସିଏ ତାର ମିଲ୍କ ସେକ୍ ହିଁ ମାନେ ପିଇଦେଲା ଆଉ ଜମା କିଛି ଖାଇବନି ଟିକେ ଖାଲି ଯାହା ପନିର ଖାଇଲା ହିଁ ନାହିଁ ତାପରେ ଟିକେ ତନ୍ଦୁରୀ ରୁଟି ମଗାଇଥିଲୁ ଚିଲି ଚିକେନ୍ ଟିକେ ମଗାଇ ଦେଇଥିଲୁ ମୁଁ ତ ହାତରେ ହିଁ ଖାଇଲି ହଜବେଣ୍ଡ କହିଲେ ତୁମେ ଏବେ କ'ଣ କେମିତି ଖାଇବ କହିଲେ ହଁ ମୁଁ ବି ଟିକେ ହାତରେ ଖାଇବା ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ ରହିଲି ବାଏ ଆମେ ବାହାରି ଗଲୁ ଘରକୁ ବାଏ